ଭଗବାନ ବିଷ୍ଣୁ ମଣିଷକୁ କହିଛନ୍ତି ନର୍କକୁ ଯିବାର 3ଟି ଦ୍ୱାର ହେଉଛି କାମ, କ୍ରୋଧ, ଲୋଭ। ପ୍ରତ୍ୟେକ ସୁସ୍ଥ ମନୋବିଶିଷ୍ଟ ମାନବ ଏ 3ଟିକୁ ତ୍ୟାଗ କରିବା ଉଚିତ, କାରଣ ଏମାନେ ଆତ୍ମାର ଅଧୋଗତି ବିଧାନ କରନ୍ତି। ଅସୁର ଜୀବନର ପ୍ରାରମ୍ଭ କଥା ଏଠାରେ ବର୍ଣ୍ଣନା କରାଯାଇଛି। ବ୍ୟକ୍ତି ତାର କାମ ପିଶାସାକୁ ମେଣ୍ଟାଇବାକୁ ଚେଷ୍ଟା କରେ। ଯେତେବେଳେ ସେ ସେଥିରେ ଅକୃତ କାର୍ଯ୍ୟ ହୁଏ, ସେତେବେଳେ କ୍ରୋଧ, ଲୋଭ ତାଠାରେ ଦେଖାଥାଏ। ଯେ ସୁସ୍ଥ ମନୋବିଶିଷ୍ଟ ବ୍ୟକ୍ତି ସେ ଆସୁରୀ ଯୋନିରେ ଜନ୍ମ ଲାଭ କରିବାକୁ ଅର୍ଥାତ୍ ଅଧୋଗତି ଲାଭ କରିବାକୁ ଇଚ୍ଛା କରେ ନାହିଁ। ସେ ଏ 3ଟି ଶତ୍ରୁକୁ ତ୍ୟାଗ କରିବା ଉଚିତ, କାରଣ ଏମାନେ ଆତ୍ମାର ଏପରି ଅଧୋଗତି ବିଧାନ କରନ୍ତି ଯେ ସେ ଭୌତିକ ବନ୍ଧନରୁ ମୁକ୍ତି ପାଇବାର ସମ୍ଭାବନା ପ୍ରାୟ ରହେ ନାହିଁ। ଧନ୍ୟବାଦ।